घटनावलीर छाप को धरी रखा शांतिकर धारा प्रवाह को बंद करने मूल्यहीन केन्द्र कर्म रे गुण रे आचरणे मुतुम परिजाहे शयने सपने जागरणे मुतुम खोजुछि कर्म रे गुण रे आचरणे मुतुम परिजाहे मने श्रद्धा भक्ति शांत निष्ठा पर कर साहसी एतिकी मागुणी शयने सपने जागरणे मुतुम खोजुछि कर्म रे गुण रे आचरणे मुतुम परिचाहे हृदय मोर निर्मल जल मन को कर मो स्वच्छ भावना रे केबे न आसु मागो किए उच्च किए नीच हृदय मोर निर्मल जल मन को कर मो स्वच्छ भावना रे केबे न आसु मागो किए उच्च किए नीच तम प्रेम रे दिनटी जाऊ तम साथी रे प्रदीप थाऊ शयने सपने जागरणे मुतुम खोजुछि कर्म रे गुण रे आचरणे मुतुम परिचाहे फूलर महक चहलिला परे केमिति मु चहटिबी सत्यर संदेश चारिआडे मागो केमिति मु प्रसारिबी फूलर महक चहटिला परे केमिति मु चहटिबी सत्यर संदेश चारिआडे मागो केमिति मु प्रसारिबी हसी हसाऊ जेमिति मिछ बधकु नथिबी केमिति बुद्धिमती मने शयने सपने जागरणे मुतुम खोजुछि कर्म रे गुण रे आचरणे मुतुम परिचाहे शयने सपने जागरणे मुतुम खोजुछि कर्म रे गुण रे आचरणे मुतुम परिचाहे
ପିଲାମାନେ ସିद्धି ଦିବସ ଆଜି ପାଳନ ଆମେ କରୁଛୁ। ଏ ଯେଉଁ ସିଦ୍ଧି ଦିବସର ଅର୍ଥଟା କ'ଣ ଏବଂ ତା ତାତ୍ପର୍ଯ୍ୟ କ'ଣ ଆଜି ବୁଝିବାର କଥା। ସିଦ୍ଧି ସିଦ୍ଧି କହିଲେ କ'ଣ? ତମେ ମନେକର ଏ ବର୍ଷ ସପ୍ତମରେ ପଢ଼ୁଛ, ଆରଥରକୁ ତମେ କେଉଁ କ୍ଲାସ୍କୁ ଯିବ? ଅଷ୍ଟମକୁ କେମିତି ଯିବ? ଯଦି ପାସ୍ କଲ ଅଷ୍ଟମକୁ ଯିବ। ତାମାନେ ସପ୍ତମ ପରୀକ୍ଷା ଦେଲ, ପ୍ରସ୍ତୁତି କଲ ବର୍ଷ ଯାକ, ସପ୍ତମର ପରୀକ୍ଷା ଦେଲ, ତାପରେ ଅଷ୍ଟମକୁ ଗଲ, ପରୀକ୍ଷା ଦେଇକି ରେଜଲ୍ଟ ବାହାରିଲା ପରେ ତୁମକୁ ଅଷ୍ଟମକୁ ନିଆଗଲା। ତାହେଲେ ସିଦ୍ଧି କହିଲେ କ'ଣ ନା ସିଦ୍ଧି ହେଉଛି ଏମିତି ଏକ ଫଳ ବା ରେଜଲ୍ଟ, ଏମିତି ଏକ ଆମର ପରିଣାମ ଯାହା ଆମ ପାଖରେ ସ୍ଥାୟୀ ଭାବରେ ରହିବ, ଯାହା ଆମ ପାଖରେ ସ୍ଥାୟୀ ଭାବରେ ରହିବ, ପରମାନେଣ୍ଟଲି ଆମ ପାଖରେ ସେଇଟା ରହିଯିବ, ଆମକୁ ଆଉ ଛାଡ଼ିକି ଯିବନି। ସେଇଟା ହେଉଛି ସିଦ୍ଧି, ତାକୁ କୁହନ୍ତି ସିଦ୍ଧି। ତାହେଲେ ତମେମାନେ ସପ୍ତମରୁ ଯେଉଁ ଅଷ୍ଟମକୁ ଗଲ, ସେଠି ତମେ ଆଉ ଅଷ୍ଟମକୁ ଗଲା ପରେ ସପ୍ତମ ପଢ଼ିବ କି? ତାହେଲେ କହିଲ ସିଦ୍ଧି ମାନେ କ'ଣ? ଏଇ ଯେଉଁ ସିଦ୍ଧି ଦିବସର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ସେଦିନ ଶ୍ରୀମା ଶ୍ରୀ ଅରବିନ୍ଦ ଯେଉଁ ଧ୍ୟାନ ଗୃହରେ ବସିକି 24 ଜଣ ସାଧକଙ୍କୁ ନେଇକି ଧ୍ୟାନ କରିଥିଲେ, ଅପମାନେ ସବୁ କହିଲେ, ପିଲାମାନେ ସବୁ କହିଲ 45 ମିନିଟ୍ ଧ୍ୟାନ କଲେ, ସେଠି ଗୋଟେ ସାଧନାର ଫଳ, ଗୋଟେ ସିଦ୍ଧି ଲାଭ କଲେ। ସେଇ ସିଦ୍ଧିଟା କ'ଣ? ସେଇ ଯେଉଁ ଲାଭ କଲେ, ଯେଉଁ ପରିଣାମଟା ଲାଭ କଲେ, ସେଇଟା କ'ଣ ନା ସେଇଟା ହେଉଛି ଅଧିମାନସ ଶକ୍ତି। କ'ଣ? ଅଧିମାନସ ଶକ୍ତି। ଯେତେବେଳେ ପୃଥିବୀ ସୃଷ୍ଟି ହେଲା ସେତେବେଳେ କେଉଁ ଚେତନା ଥିଲା? କିଏ କହିପାରିବ? ଯେତେବେଳେ ପୃଥିବୀ ସୃଷ୍ଟି ହେଲା ସେତେବେଳେ କେଉଁ ଚେତନା ଥିଲା? କିଛି ନଥିଲା। ମାନେ ଖାଲି ଯେଉଁ ପୃଥିବୀ ସୃଷ୍ଟି ହେଲା ପରେ ଖାଲି ପୃଥିବୀଟା କ'ଣ ଗୋଟେ ଜଡ଼ଟେ ଥିଲା? ଜଡ଼ଟେ, এটা ଗୋଟେ ଜଡ଼ ହେଇଥିଲା। ମଣିଷ ଥିଲା ନା, ଜୀବ ଥିଲା ନା, ଗଛଲତା ଥିଲା ନା, କ'ଣ ଥିଲା? କିଛି ନଥିଲା, ଗୋଟେ ଜଡ଼ ଥିଲା। এটা ଜଡ଼ ହେଇକି ଥିଲା, ସେଇଟା ହେଉଛି ଜଡ଼ ଚେତନା। ପୃଥିବୀରେ ପ୍ରଥମେ ଜଡ଼ ଚେତନା ଥିଲା, ଜଡ଼ର ବି ଚେତନା ଅଛି। এই ଜଡ଼ରୁ ଜୀବନ ସୃଷ୍ଟି ହେଇଛି। ଜଡ଼ରୁ ଆଗ ଯେତେବେଳେ ପୃଥିବୀରେ ଜଡ଼ ଥିଲା, ସବୁଗୁଡ଼ାକ ଜଡ଼ ହେଇକି ଥିଲା, ସେଥିରୁ ଜୀବନ କେମିତି ବାହାରିଲା? ନା ଜଡ଼ରୁ ଜୀବନ ସୃଷ୍ଟି ହେଇପାରିବ, କାରଣ ଜଡ଼ର ଜୀବନ ଅଛି, ସେଇଟା ସୁପ୍ତ ଅବସ୍ଥାରେ ଅଛି। ଯେତେବେଳେ ତାର ପାରିପାର୍ଶ୍ୱିକ ଅନୁକୂଳ ଅବସ୍ଥା ମିଳିଲା ପରେ ସିଏ ହେଇଗଲା କ'ଣ ନା ସେଥିରେ ଜୀବନ ଆସିଲା। ତାହେଲେ ତମେ ଯେଉଁ ସବୁ ଜାଣିଛ ବିଷ୍ଣୁଙ୍କର 10 ଅବତାର କଥା ଜାଣିଛ ନା ନାହିଁ? ସେ 10 ଅବତାର ଗୁଡ଼ିକ କ'ଣ ନା ସବୁ ଗୋଟେ ଗୋଟେ ଚେତନା, ସବୁ ଗୋଟେ ଗୋଟେ କ'ଣ ଚେତନା। ଏଇ ଚେତନା ପୃଥିବୀକି ଆସିକି ଏଇ ଚେତନା କ'ଣ କରିଛି ନା ସମସ୍ତଙ୍କୁ ରୂପାନ୍ତର ଘଟଉଛି, ବିବର୍ତ୍ତନ। ଯେଉଁ ବିବର୍ତ୍ତନ ହେଇକି ଆସ୍ତେ ଆସ୍ତେ ସବୁ ମାଙ୍କଡ଼ ଥିଲା ଯେମିତି ମଣିଷ ହେଲା, ମାଙ୍କଡ଼ରୁ ମଣିଷ ବୋଲି କୁହାଯାଉଛି, ମାଙ୍କଡ଼ ଥିଲା ମଣିଷ ହେଲା। ସେ ଯେଉଁ ବିବର୍ତ୍ତନ ହେଇ ହେଇ ଚାଲିଛି, ଚେତନା ହିଁ ବିବର୍ତ୍ତନ କରୁଛି। ସିଦ୍ଧି ଦିବସ ଦିନ 1926 ମସିହା ନଭେମ୍ବର 24 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ମା ଶ୍ରୀ ଅରବିନ୍ଦ ଯେଉଁ ଚେତନାକୁ ଉପରୁ ଆଣିଥିଲେ ତଳକୁ, ସେ ଚେତନାଟା କ'ଣ ନା ଅଧିମାନସ ଚେତନା। ସେ ଅଧିମାନସ ଚେତନାଟା କେଉଁ ଅବତାର ଆଣିକି ଆସିଥିଲେ? କିଏ କହିପାରିବ? ସେ ଅଧିମାନସ ଚେତନାଟା କେଉଁ ଅବତାର ଆଣିଥିଲେ? ଆମର ତ 10 ଅବତାର ଭିତରୁ କେଉଁ ଅବତାର ଆଣିଥିଲେ? ଶ୍ରୀକୃଷ୍ଣ ଅବତାର, କୃଷ୍ଣ ଅବତାର। ସେ ଆଣିଥିଲେ କ'ଣ? ଅଧିମାନସ ଚେତନାକୁ ଆଣିଥିଲେ। ଅଧିମାନସ ଚେତନାଟା କ'ଣ? ପୃଥିବୀ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ଯେତେବେଳେ ଅଧିମାନସ ଚେତନାକୁ ସିଏ ଯେଉଁ ଚାରିଆଡ଼େ ବ୍ୟକ୍ତ କରିଥିଲେ, ସେ ଅଧିମାନସ ଚେତନାକୁ ଯେତେବେଳେ ଯେଉଁ ତାଙ୍କର ସାଧନାର ଫଳ ଥିଲା ଅଧିମାନସ ଚେତନା, ସେ ଅଧିମାନସ ଚେତନା ପୃଥିବୀ ପୃଷ୍ଠରେ କାମ କରୁଥିଲା। ସେତେବେଳେ କ'ଣ ହେଉଥିଲା ନା ସେଥିରେ ଗୋଟେ ଡିଭାଇନ୍ ଲଭ୍, ଦିବ୍ୟ ପ୍ରେମ ଚାରିଆଡ଼େ ଖେଳି ଯାଇଥିଲା। ଜାଣିଛ ନା ରାଧାକୃଷ୍ଣ ହେଉଛନ୍ତି ଡିଭାଇନ୍ ଲଭ୍ର ପ୍ରତୀକ। ସେ ହେଉଛି ସିମ୍ବଲ ଅଫ୍ ଡିଭାଇନ୍ ଲଭ୍। ଗୋପୀମାନଙ୍କ ସହିତ ଯେଉଁ ସେମାନଙ୍କର ଯେଉଁ ଲୀଳା, ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଥିଲା, ସେଇଟା ହେଉଛି ଡିଭାଇନ୍ ଲଭ୍, ଦିବ୍ୟ ପ୍ରେମ। ତେଣୁକରି ସେଇ ଯେଉଁ ଦିବ୍ୟ ପ୍ରେମଟା ସିଏ ଅଧିମାନସର ଯେଉଁ ଦିବ୍ୟ ପ୍ରେମ ସାରା ପୃଥିବୀରେ ସୃଷ୍ଟି କରିଥିଲା। ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ସେ ଯେଉଁ ଦିବ୍ୟ ପ୍ରେମ ବା ଅଧିମାନସ ଚେତନା ସେଇଠି ଷ୍ଟପ୍ ହେଇଗଲା। ସିଏ ଆଉ ଅଧିମାନସ ଚେତନା ପୃଥିବୀରେ କାମ କରିପାରିଲା ନାହିଁ, ପରମାନେଣ୍ଟଲି ରହିପାରିଲା ନାହିଁ, ପରମାନେଣ୍ଟଲି ସ୍ଥାୟୀ ଭାବରେ ରହିପାରିଲା ନାହିଁ। ତେଣୁ ଶ୍ରୀ ଅରବିନ୍ଦ 1926 ମସିହା ନଭେମ୍ବର 24 ତାରିଖ ଦିନ ସେହି ଶ୍ରୀକୃଷ୍ଣଙ୍କର ଅଧିମାନସ ଶକ୍ତିକୁ ନିଜ ଶରୀରରେ ଅବତରଣ କରାଇ
ଅତି ମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରିବା ପାଇଁ ସାଧନାରତ ହେଲେ। ସେହି ଦିନଠାରୁ ସେ ଶ୍ରୀ ମାଙ୍କୁ ମୀରା ବୋଲି ନ ଡାକି ସମ୍ବୋଧନ ନ କରି ସେହି ଦିନଠାରୁ ସେ ତାଙ୍କୁ ଦି ମଦର ବା ମା ବୋଲି ସମ୍ବୋଧନ କଲେ ଏବଂ ମାଙ୍କୁ ଆଶ୍ରମର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ କରି ସେ ଅନ୍ତରାଳକୁ ଚାଲିଗଲେ ଏବଂ ତାଙ୍କର କୋଠରୀରେ ସେ ଏକାକୀ ସାଧନାରେ ନିମଗ୍ନ ରହିଲେ। ସେହି ଦିନଠାରୁ ଶ୍ରୀ ଅରବିନ୍ଦ ଓ ଶ୍ରୀକୃଷ୍ଣ ଏକ ହୋଇଗଲେ। 1950 ମସିହା ଡିସେମ୍ବର 5 ତାରିଖ ଦିନ ସେ ଅତିମାନସ ଶକ୍ତିକୁ ନିଜ ଶରୀରରେ ଅବତରଣ କରାଇ ଶରୀର ତ୍ୟାଗ କରିଥିଲେ। ମା ସିଦ୍ଧି ଦିବସକୁ ଦ ଡେ ଅଫ୍ ଭିକ୍ଟ୍ରି ବା ବିଜୟର ଦିବସ ବୋଲି ମଧ୍ୟ ଘୋଷଣା କରିଥିଲେ। ଏହି ଅତିମାନସ ଚେତନା ସମଗ୍ର ପୃଥିବୀରେ କ୍ରିୟାଶୀଳ ହୋଇ ମନୁଷ୍ୟ ଜାତିକୁ ଦିବ୍ୟମାନବରେ ପରିଣତ କରି ପୃଥିବୀକୁ ସ୍ୱର୍ଗରେ ପରିଣତ କରିବ। ତେଣୁ ଏହି ଦିବସକୁ ଆମେ ସଂକଳ୍ପ ଦିବସ ରୂପେ ପାଳନ କରିବା ଏବଂ ଏହି ଦିବସରେ ଆମେ ସଂକଳ୍ପ ନେବା ଯେପରି ଆମେ ନିଜକୁ ଏମିତି ଭାବେ ଖୋଲି ରଖିବା ଯେପରି ଅତିମାନସ ଶକ୍ତି ଆମ ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରି ଆମକୁ ଦିବ୍ୟ ମାନବରେ ପରିଣତ କରୁ। ଏଇଠି ମୁଁ ମୋର ବକ୍ତବ୍ୟ ରଖୁଛି। ମାଙ୍କର ଜୟ ହେଉ। ପ୍ରତ୍ୟେକ ଦର୍ଶନ ଦିବସରେ ଆମେ ଆମର ପ୍ରାଚୀର ପତ୍ରିକା ଉନ୍ମେଷକୁ ଉନ୍ମୋଚନ କରିଥାଉ। ଆଜି ଆମେ ଆମର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଆମର ପ୍ରିୟ ଛାତ୍ର ଓ ତୁମର ବଡ଼ ଭାଇ ଅଖିଳେଶ କୁମାର ସାହୁକୁ ଅନୁରୋଧ କରିବା ସେ ଆଜି ପ୍ରାଚୀର ପତ୍ର ଉନ୍ମୋଚନ କରିବେ। भलरे खोलो